ମୋର ପିତୃତୁଲ୍ୟ ଯେଉଁମାନେ ବାପାଙ୍କର ଦଦା ବାପାଙ୍କର ଦଦା ତାଙ୍କେ ବି ଏକତ୍ରିତ ହୋଇକରି ବହୁତ ଦିନ ରହିଲେ। ସେ ପରମ୍ପରା ଜିନିଷ ଆଜି ପର୍ଯ୍ୟନ୍ତ ଆମେ ବି ଚାରି ଭାଇ, ବଡ଼ ଭାଇ କାଳ ହୋଇଗଲେଣି, ଇଏ ହେଉଛନ୍ତି ତାଙ୍କ ତଳ ଭାଇ, ମୁଁ ହେଉଛି ସାନ ମଝିଆ ଭାଇ, ଇଏ ହେଉଛନ୍ତି ସାନ ଭାଇ। ଆମେ ଖାନ୍ଦୁ ଖାନ୍ଦ ମିଶାଇକିରି ଆଜି ପର୍ଯ୍ୟନ୍ତ ମନକୁ ମନ ସମସ୍ତଙ୍କର କିଣିକିରି ମିଳିମିଶି ହେଇକିରି ଆମେ ଏକତ୍ରିତ ହୋଇକିରି ବାପାଙ୍କୁ ସମ୍ମାନ ଦେଉଛୁ। ବାପାର କୌଣସି ଆଜି ପର୍ଯ୍ୟନ୍ତ ତାଙ୍କେ ବି 85 ବର୍ଷ ହେଲାଣି, କିନ୍ତୁ ତାଙ୍କ ପାଇଁ ବୋଲି ସବୁକିଛି ଆମେ ବଜାଇ ରଖିଛୁ ଯେ ବାବାଙ୍କର ପରମ୍ପରା ରହୁ, ଗାଁର ସମ୍ମାନ ରହୁ, ଆମ ପରିବାରର ଆମ ଗାଁର ସମ୍ମାନ ହିଁ ରହୁ, ଆମେ ବଜାଇକି ଖାନ୍ଦୁ ଖାନ୍ଦ ମିଶାଇକିରି ରହୁଛୁ। ହଁ, ଆଉ ଝିଅ ପିଲାମାନେ ତାଙ୍କର ଯେଉଁ ବୋହୁ ତାଙ୍କେ ଯା ଚାରି ଯା ବୁଝିଲେ କି, ଆମର ନାତି ନାତା ଯେଉଁ ପୁଅ ଝିଅମାନଙ୍କର ସମସ୍ତେ ମିଳିମିଶି ହୋଇକିରି ଯିଏ ଯେଉଁ କାମ କରେ ତାଙ୍କେ ହସ ଖୁସି ହୋଇକିରି ହଁ ଆଉ ଏ ଜିନିଷ କରନ୍ତି। ଏ ଚୁଲିରେ ହିଁ ରୋଷେଇବାସ ହୁଅନ୍ତି, ମିଳିମିଶିକିରି ଏକତ୍ରିତ ହୋଇକିରି ଆମେ ବସିକିରି ଖାଆନ୍ତୁ। ଆମ ପରିବାର ଭିତରେ ଛୋଟ ମୋଟ ଏମିତି ଅଭିମାନ ହୁଏ, କିନ୍ତୁ ତାଙ୍କେ ସେଥିପାଇଁ ଆମେ ଭିତରେ ବୁଝାମଣା ହୋଇକିରି ସମାଧାନ ରାସ୍ତା ଦାଣ୍ଡକୁ କଥା ଯାଉନି, ଭିତରେ ଭିତରେ ଆମେ ଯାହା କିଛି ହେଉଛି ଆମେ ସମାଧାନ ପରସ୍ପର ଖାନ୍ଦୁ ଖାନ୍ଦ ମିଶାଇକିରି ହିଁ ଏକତ୍ରିତ ହୋଇକିରି ଆମେ ଚଳି ଆସୁ। ବାପା ମା ଆମର ବାପା ମାଆଙ୍କର ତାଙ୍କ ବାପା ମା ଥିଲେ ଆଜି ଯାଏଁ, ଆମେ ବି ସେଇଟା ଚାହୁଁଛୁ, ଆମେ ବି ରହିବୁ କିନ୍ତୁ ଦାଣ୍ଡକୁ କଥା ଯିବନି, ବାପା ମାଆକୁ ସମ୍ମାନ ଦେବା, ବାପା ମାଆଙ୍କୁ ତାଙ୍କର ଅଧିକାର ଅଛି, ଆମେ ଦେଖି ଯାହା କିଛି ତାଙ୍କେ କହିବେ ଆମେ ସେଇଟା କରିବୁ, ତାଙ୍କ ବୋଲ ମାନିକିରି। ଆଜି କେଉଁଟା କ'ଣ କାମ ପଡ଼ିଲା ବୋଲେ ହେଉଠି ମୋତେ ଅପା ମୁଁ ଏତେ କାମଟା ପଡ଼ିଛି ଚାଲ ଯିବା ବୋଲେ ବିଲବାଡ଼ିକି କିଏ ଯିବା, ଲୋକ ଦୁଇ ଲୋକ ଯିବେ, ଘରେ କିଏ ଦୁଇ ଲୋକ ରଖିକିରି ଗୁହାଳ ଗୋବର ଆମର କୁଣ୍ଡା ତୋରାଣି ଭଲ ମନ୍ଦ ସବୁକିଛି ହେଉଛି, ରୋଷେଇବାସ ଜଣେ ଦୁଇ ଜଣ ପରିବା କାଟିବେ, ଜଣେ ମହାପୁର କରିବ, ଆଉ ଝିଅମାନେ ପାଠ ପଢ଼ା, ତାଙ୍କେ ବହୁତ ସମ୍ମାନ ଦେବେ, ଆମ ବାପା ମାଆଠୁ ବି ସମ୍ମାନ ଦେଇଛୁ, ତାଙ୍କେ ତ ଭଗବାନ ହେଲେ, ତାଙ୍କେ ଆମ ପାଇଁ ଭଗବାନ ଦେବୀ ଦେବା, ତାହେଲେ ଗଛ ହେଇ ରହିଲେ ଆମେ ଛାଇ ହେଇକି ରହିଲୁ ତାଙ୍କ ଆଶ୍ରା ତଳେ ଆମେ। ଆଉ ଆଜି କେଉଁଠି ମହତ ମଜିଦା ଭଲ ମନ୍ଦ ପଡ଼ିଲା ବାପା ମାଆଙ୍କୁ ପଚାରିକିରି ଏତିକି ଦେବା ସେତିକି ଦେବା, ହଁ ଦେବା ଖୁସି, ହଁ ଖୁସି, ବାପା ମାଆ ଯାହା ଯେଠିକି ତାଙ୍କେ ଦେଲେ ତାଙ୍କେ ତାଙ୍କ ଖୁସିରେ ଯେତିକି ଦେଲେ ଆମେ ହେଲେ ସେଇଟା ଏକା ଆମେ ମାନିଲୁ। ଆଜି ଦେହ ବାପା ଭଲ ମନ୍ଦ କାହାର କୋଡ଼ା ଗଲା ହେଲା ବାପା ସେଇଟା ସମାଧାନ କଲେ। ଆମେ ଗରିବ ହେଲେ ମଧ୍ୟ ଆମର ଧନ ନାହିଁ କିନ୍ତୁ ମନ ଅଛି, ଆମେ ଏଇଟା ସଂସ୍କାରଟା ଆମେ ଆଗକୁ ବଢ଼ିବା, ଲୋକ କେମିତି ଜାଣିବେ, ଲୋକ କେମିତି ଶିଖିବେ, ଏଇ ଆମେ ଯେମିତି ଅଛୁ ଲୋକ ଅନ୍ୟ ଲୋକ ବି ସେମିତି ରହିବାକୁ ଆମେ ଚାହୁଁ। ଯାହା ଭାଗ ଯେମିତି ମୋ ଭାଗକୁ ଏତିକି ପରିବାର ଯେମିତି ମୋତେ ଭଗବାନ ଦେଇଛି ମୋର ଖୁସି, ଭଗବାନ ମୋତେ ସେତିକି ଖୁସି, ସଭିଏ ଶାନ୍ତିରେ ରହୁଛୁ, ସୁଖରେ ଚଳୁଛୁ, ମୋତେ ସମ୍ମାନ ପାଉ, ମୋତେ ଏକାଠି ଖାଅ ପିଅ, କାହା ଅଇଁଠା ଅଣ୍ଡଳ କିଏ ଖୋର୍ଦ୍ଧା ନାହିଁ, ସବୁ ଖିଆ ପିଆ ସବୁ ଦିଆ ନିଆ ଦିଆ ହେଲା, ବାଡ଼ ଉଡ଼ିଲା ବାହାର ଲୋକ ଆଉ ଘର ଲୋକ ଦିଆ ହେଲା, ଭିତରେ ପାଇଲା ବାଢ଼ିଲା ଖାଇଲା, 24 ଘଣ୍ଟା ଓଢ଼ାଣି ବହୁଛି, ହାଣ୍ଡି କେତେବେଳେ ଖାଲି ହେବାକୁ ନାହିଁ, ଆମ ଘରେ ଏତିକି ପରିବାର ଚଳିବା ବେଳେ ଆଉ ଏତିକି ଲୋକ ଚଳିଲେ ସେ ଆମର ଚଳୁଛି, ବାସି ଭାତ ହାଣ୍ଡି କେବେ ଖାଲି ହେବାକୁନି, ପରିବାର ଯେତିକି ଯାହା ଥିଲା ତମେ ବି ଆସ 5 ଲୋକ ହେଲେ ଆଉ ରୋଷେଇ ପାଇବନି। ସ୍ୱର୍ଗ ଅଟେ ସେହି ପରିବାର ଯେଉଁଠାରେ ସଦା ଥାଏ ସ୍ନେହ ମମତା ନିରନ୍ତର। ତ ଏହି ପରିବାର ଏକ ବିରଳ ପରିବାର, କବିଚନର ବ୍ଲକର ବରିଡ଼ା ଏ ଗ୍ରାମରେ ମୁଁ ଦେଖିବାକୁ ପାଇଲି। ତ ଏହା ଗୋଟେ ଖୁସି ଲାଗୁଛି, ଏହା ଗୋଟେ ସମାଜ ପାଇଁ, ରାଜ୍ୟ ପାଇଁ, ଆଉ ଆମର ଜିଲ୍ଲା ପାଇଁ, ସାରା ପୃଥିବୀ ପାଇଁ, ଦେଶ ପାଇଁ ମଧ୍ୟ ଏହା ଏକ ଗର୍ବର କଥା, ଗୌରବର କଥା। ଯେହେତୁ ଯେତେ ଭାଇ ସେତେ ଘର, ଯେତେ କନିଆ ସେତେ ବର, ଆଜିକାଲି ବାହା ହଉ ଅଲଗା ହେଇଯାଉ ଚେଷ୍ଟା କରନ୍ତି ବୋହୁ ପୁଅମାନେ, ଆଉ ବୃଦ୍ଧାଶ୍ରମକୁ ଛାଡ଼ି ଦିଅନ୍ତି ବୁଢ଼ା ବୁଢ଼ୀମାନଙ୍କୁ, ବାପା ମାଆମାନଙ୍କୁ, କିନ୍ତୁ ଏଇଠି ଏକ ବିରଳ ମାନେ ଭାବନା ଦେଖିବାକୁ ମିଳୁଛି, ଯାହାକି ବାପା ମାଆଙ୍କୁ ଦେବତା ଆଳିଆ ଭଗବାନ ଆଳିଆ ମାନୁଛନ୍ତି, ତାଙ୍କର 24ରୁ 25 ଜଣ ପରିବାର ନାତି ନାତୁଣୀ ପୁଅ ବୋହୂ ରହିଛନ୍ତି, ଆଉ ସେମାନେ ତାଙ୍କର ନିର୍ଦ୍ଦେଶରେ ଆଜି ପର୍ଯ୍ୟନ୍ତ ପରିବାର ସୁରୁଖୁରୁରେ ଶାନ୍ତିରେ ଚଳି ଆସିଛନ୍ତି। ଏହା ଆମ ପାଇଁ ଶିକ୍ଷା ଆଉ ସମାଜ ପାଇଁ ଆଦର୍ଶ। Thank you.